ବଲାଙ୍ଗୀରରୁ ବିଛୁ ପାଲିତକ ପେସେଞ୍ଜର ରେଲ ଉପରେ ସାମାଜିକ ଆର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ବଲାଙ୍ଗୀରର ଅମଲା ଭବନଥି ହେଇଥିବାର ସାମ୍ବାଦିକ ସମ୍ମିଳନୀଥି ଖୁଲାସା କରିଛନ୍, ଯେନ୍ଥିରୁ ଜଣାପଡୁଛେ ଇଟା ଗୁଟେ ବହୁ ଆଡମ୍ବର ଲଘୁକ୍ରିୟାଠୁ ଅଧିକା ନାଇଁ। ସେ ଗଲା ବଛର ଜାନୁଆରୀ 15, 2018 ମସିହାଥି ପ୍ରଧାନମନ୍ତ୍ରୀ ଲୋକମାନଙ୍କର ଲାଗି ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ଥି ବଲାଙ୍ଗୀରରୁ ବିଛୁପାଲି ତକ ରେଲ ଚଲେଇଥିଲେ। ପ୍ରଧାନମନ୍ତ୍ରୀ ବିଛୁପାଲିନୁ ରେଲ ଲାଇନ ଆର୍ ରେଲ କେ ଲୋକମାନଙ୍କୁ ଦେବାର ବଛରେ ହେଇଥିଲେ ଭିଲ ଖାଲି ବିଛୁପାଲିନୁ ସୋନପୁର ତକ ଟେଣ୍ଡର ଖୋଲାଯାଇଛି। ଇତାର ପରେ ବି ବିଛୁପାଲିନୁ ଗୁଟେ ଇଞ୍ଚ ତକ ରେଲ ଲାଇନ ବିଛାବାର କାମ ଆରମ୍ଭ ନାଇଁ ହେବାର ତାଏଲ। ସେନ୍ତା କଳାହାଣ୍ଡିର ୱାଗନ କାରଖାନା ପ୍ରସ୍ତାବ କେ ପିରିଓଡିକାଲ ଓଭରଲିଙ୍ଗ କାର୍ଯ୍ୟଶାଳା ବନେଇ କରି ମାତ୍ର 186 କୋଟି 37 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବାର ବେଲେ ରାୟଗଡ଼ା ରେଲ ଡିଭିଜନ ଖାଲି ପ୍ରସ୍ତାବ ଥି ରହିଛେ ବୋଲି ତଥ୍ୟନୁ ଜଣାପଡ଼ିଛେ ବୋଲି ଶ୍ରୀ ହେମନ୍ତ ପଣ୍ଡା କହିଛନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନର କାମ ସାରବାକେ ସେ ଦାବି କରିଛନ୍। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗତ ବର୍ଷ 15 ଜାନୁଆରୀ 2019 ମସିହାରେ ବଲାଙ୍ଗୀରରୁ ବିଛୁପାଲିକୁ ଟ୍ରେନର ଲୋକାର୍ପଣ କରିଥିଲେ ଏବଂ ଏକ ବିରାଟ ସାଧାରଣ ସଭାରେ ଘୋଷଣା କରିଥିଲେ। ଏ ପଛୁଆ ଅଞ୍ଚଳର ବିକାଶର କଥା କହିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାର କଥା କହିଥିଲେ। କିନ୍ତୁ ବିଛୁପାଲି ଠାରୁ 1 ଇଞ୍ଚ ମଧ୍ୟ ରେଳପଥ ଏଇ 1 ବର୍ଷ ପରେ ତିଆରି ନିର୍ମାଣ କାର୍ଯ୍ୟ ହେଇନାହିଁ। କେବଳ ଅର୍ଦ୍ଧାଧିକ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ କରାଯାଇଛି ଏହି ରେଳପଥର ଏବଂ 2021 ମସିହାରେ ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ରେଳ ବିଭାଗର ରାଜିନାମା ସ୍ୱାକ୍ଷରିତ ହୋଇଥିଲା 2021 ମସିହାରେ ଏହି ରେଳପଥକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରାଯିବ ବୋଲି। 2021 ମସିହାରେ କେବଳ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ, ଯାହାକି ଅଧା ମଧ୍ୟ ନୁହେଁ, ଏହା ତଥ୍ୟ ଆମକୁ ରେଳ ବିଭାଗ ପକ୍ଷରୁ ଦିଆଯାଇଛି। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୋଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।